ଶୁଭ ସକାଳ ପିଲାମାନେ। ପିଲାମାନେ, ଏହି ଦୃଶ୍ୟଟିକୁ ଦେଖ। ଏହି ଦୃଶ୍ୟରେ ବାମ ପାର୍ଶ୍ୱରେ ଥିବା ଝିଅଟି କହୁଛି, "ଆଜି ଅଧିକ ବର୍ଷା ହେଉଛି" ଏବଂ ଡାହାଣ ପାର୍ଶ୍ୱରେ ଥିବା ଝିଅଟି କହୁଛି, "ଆଜି ଅଧିକ ବୃଷ୍ଟି ହେଉଛି"। ଏହି ଦୁଇଟି ବାକ୍ୟରେ ବ୍ୟବହୃତ ହୋଇଥିବା ବର୍ଷା ଓ ବୃଷ୍ଟି ଶବ୍ଦର ଅର୍ଥ ସମାନ ଅଟେ। ଏହିପରି ଆମେ ଦ୍ୱିତୀୟ ଦୃଶ୍ୟ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଦୃଶ୍ୟର ପ୍ରଥମ ବାକ୍ୟରେ ଲେଖାଯାଇଛି, "ପ୍ରଭାତ ଭ୍ରମଣ ଦେହକୁ ହିତ ଅଟେ" ଏବଂ ଦ୍ୱିତୀୟ ବାକ୍ୟରେ ଲେଖାଯାଇଛି, "ସକାଳ ଭ୍ରମଣ ଦେହକୁ ହିତ ଅଟେ"। ଏହି ଦୁଇଟି ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରଭାତ ଓ ସକାଳ ଶବ୍ଦର ଅର୍ଥ ସମାନ ଅଟେ। ଏହିପରି ଆମେ ତୃତୀୟ ଦୃଶ୍ୟ ବିଷୟରେ ଆଲୋଚନା କରିବା। ତୃତୀୟ ଦୃଶ୍ୟର ପ୍ରଥମ ବାକ୍ୟରେ ଲେଖାଯାଇଛି, "ବଗିଚାରେ ଫୁଲ ଫୁଟିଛି" ଏବଂ ଦ୍ୱିତୀୟ ବାକ୍ୟରେ ଲେଖାଯାଇଛି, "ବଗିଚାରେ ପୁଷ୍ପ ଫୁଟିଛି"। ଏହି ଦୁଇଟି ବାକ୍ୟରେ ବ୍ୟବହୃତ ହୋଇଥିବା ଫୁଲ ଓ ପୁଷ୍ପ ଶବ୍ଦର ଅର୍ଥ ସମାନ ଅଟେ। ତାହେଲେ ପିଲାମାନେ, ଯେଉଁ ଶବ୍ଦଗୁଡ଼ିକ ବିଷୟରେ ଆଲୋଚନା କରାଗଲା, ସେଥିରୁ ଆମେ ଜାଣିଲେ ଯେ ବର୍ଷାର ସମାନ ଅର୍ଥ ହେଉଛି ବୃଷ୍ଟି, ପ୍ରଭାତର ସମାନ ଅର୍ଥ ହେଉଛି ସକାଳ ଏବଂ ଫୁଲର ସମାନ ଅର୍ଥ ହେଉଛି ପୁଷ୍ପ। ତାହେଲେ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। ତାହେଲେ ପିଲାମାନେ, ପ୍ରତିଶବ୍ଦର ସଂଜ୍ଞା ହେଉଛି, ଯେକୌଣସି ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ, ଏହି ପ୍ରକାର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ଆମେ ଆଉ କିଛି ପ୍ରତିଶବ୍ଦ ବିଷୟରେ ଆଲୋଚନା କରିବା। ଗଛର ପ୍ରତିଶବ୍ଦ ହେଉଛି ବୃକ୍ଷ, ପାଦପ। ମହୀର ପ୍ରତିଶବ୍ଦ ହେଉଛି ପୃଥିବୀ, ଧରା। ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ, ବିହଙ୍ଗ। ଆଖିର ପ୍ରତିଶବ୍ଦ ହେଉଛି ଚକ୍ଷୁ, ଲୋଚନ। ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ। ଜଳର ପ୍ରତିଶବ୍ଦ ହେଉଛି ବାରି, ନୀର। ବଣର ପ୍ରତିଶବ୍ଦ ହେଉଛି ଅରଣ୍ୟ, ବନ। ନଦୀର ପ୍ରତିଶବ୍ଦ ହେଉଛି ତଟିନୀ, ସରିତ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ତପନ ଏବଂ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଶଶି ଓ ଚନ୍ଦ୍ରମା।